ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଜୁଜୁମୁରା ବ୍ଲକର କଂସର ପଞ୍ଚାୟତଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏମ୍ସିଏଲ୍ ଓ ବାଇପ୍ ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ 50ରୁ ଊର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନିଃଶୁଳ୍କ ଔଷଧ ବଣ୍ଟନ କରାଯିବା ସହିତ ଶିଶୁ ଓ ମହିଳା ସ୍ୱାସ୍ଥ୍ୟ ବିକାଶ ପାଇଁ ସଚେତନ କରାଯାଇଥିଲା। ଶିବିରରେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପରାମର୍ଶ ଦେଇଥିଲେ। ବାଇଫ୍ର ପ୍ରୋଗ୍ରାମ ଅଫିସର ପବନ କୁମାର ବଟକଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ପଞ୍ଚାୟତ ସରପଞ୍ଚ ଦିବାକର ବେହେରା ଉଦ୍ଘାଟନ କରିଥିଲେ। ଏହାକୁ ସିଆର୍ପି ରାଜିନୀ ମୁଣ୍ଡା ପରିଚାଳନା କରିଥିବା ବେଳେ ଟଙ୍କଧର ପ୍ରଧାନ, ଲକ୍ଷ୍ମୀଧର ଦେହୁରୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଅଣସଂକ୍ରମିତ ପୀଡ଼ିତ ମଧୁମେହ, ରକ୍ତଚାପ, କର୍କଟ ପ୍ରଭୃତିଙ୍କୁ ଶିବିରରେ ଚିହ୍ନଟ କରାଯାଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ସେବନ କରିବାକୁ ଶିବିରରେ ପରାମର୍ଶ ଦିଆଯାଇଥିଲା।